ମାନସିକତା ହିଁ ତାର ଦାୟୀ। ମଣିଷ ଯେହେତୁ ଗୋଟେ ଭାବମୟ ପ୍ରାଣୀ, ସେ ପ୍ରଥମେ ଏକ ଭାବନା କରିବ ଏବଂ ଭାବନା କଲା ପରେ ସେ ତାକୁ କାର୍ଯ୍ୟକାରୀ କରିବ। କାର୍ଯ୍ୟକାରୀ କଲା ପରେ ଯେଉଁ କର୍ମଟି କରିବ, ସେ କର୍ମ ଅନୁସାରେ ଫଳ ତା ପାଖକୁ ରିଟର୍ନ ଆସିବ। ସେଇଥିପାଇଁ ଶିବମୁନି କହିଲେ, ଏ ମେଟାଲ ବା ବସ୍ତୁବାଦୀ ମଣିଷ ଯେଉଁ ବସ୍ତୁ ଭାବନା ରହିଛି, ଆକୁ ସର୍ବପ୍ରଥମେ ମୁଁ ଏ ପ୍ରକାର ଅସ୍ତ୍ରଟେ ଦେବି, ସିଏ ତାର ସେ ମେଟାଲ ବା ବସ୍ତୁ ଜ୍ଞାନରୁ ଓହରି ଯାଇକି ଧୀରେ ଧୀରେ ଚେତନବାନ ବା ଆତ୍ମଜ୍ଞାନ ହେଇଯିବ। ତେଣୁ ସେ କ'ଣ ଦେଲେ? ଆମମାନଙ୍କୁ ଦାନ ଦେଇଗଲେ। ଆମକୁ କ'ଣ ଦେଇଗଲେ ନା ଶୁଭ ଭାବନା। ଆପଣମାନେ ଦୈନନ୍ଦିନ ଭାବୁଥିଲେ ମନରେ ଯେ ମୁଁ ରୋଗୀ, ମୁଁ ପାପୀ, ମୁଁ ଅକିଞ୍ଚନ, ଅଥର୍ବ, ଅକର୍ମା, ଏସବୁ ଭାବୁଥିଲେ ନା, ମୋ ଦ୍ୱାରା ହେଇପାରିବନି। କିନ୍ତୁ ସେ କ'ଣ ଦେଇଗଲେ ନା ନିରଞ୍ଜନ ଅମର ମୁହିଁ, ନିରୋଗ ମୁହିଁ, ସର୍ବଶକ୍ତିମାନ ମୁହିଁ, ସୁନ୍ଦର ଯୁବା ବଳବାନ ମୁହିଁ, ଧନବାନ ଭଗବାନ ମୁହିଁ। ତେଣୁ ଆପଣଙ୍କୁ ହୀନବାନ ବୋଲି ଭାବୁଥିଲେ, ସେ ଭଗବାନ ବୋଲି କହିଲେ। ତ ଏ ମେଟାଲ ଜିନିଷରୁ ଆପଣ ମୁକ୍ତି ପାଇବା, ବସ୍ତୁରୁ ମୁକ୍ତି ପାଇବା ପାଇଁ ହେଲେ ଆପଣଙ୍କୁ ଚୈତନ୍ୟ ସହିତ ସମ୍ପର୍କ ରଖିବାକୁ ପଡ଼ିବ, କାରଣ ଆପଣ ଚୈତନ୍ୟ ଠାରୁ ଅଲଗା ନୁହନ୍ତି। କାହିଁକି ଅଲଗା ନୁହନ୍ତି ନା, ଯଦି ଚୈତନ୍ୟ ଆପଣଙ୍କୁ ଗୋଟିଏ ନିମିଷ ବି ଛାଡ଼ିକି ରହିପାରିବେ ନାହିଁ। ଆପଣ କ'ଣ ଘରେ ଚୈତନ୍ୟକୁ ରଖିଦେଇକି ଆସିଛନ୍ତି ବା ଆପଣଙ୍କ ଚେତା ପୁରୁଷକୁ ବା ଆପଣ ନିଜକୁ ଥୋଇ ଦେଇକିରି ଆସିଛନ୍ତି? ଏଇଠି ଆଉ ଗୋଟେ କିଏ ଆସିଛି ନା, ପ୍ରତି ମୁହୂର୍ତ୍ତରେ ପ୍ରତିନିୟତ ଆପଣ ଆପଣଙ୍କୁ କେବେ ବି ଛାଡ଼ି ପାରିବେ ନାହିଁ। ସେଇଥିପାଇଁ ଭାରି ସୁନ୍ଦର ଭାବରେ କହିଲେ କିଏ ନା ଆପଣ ଛତିଶଗୌତ ଗୀତାରେ, ତତ ହିରେ ଦେଖ ଉଦୟ ହୋଇଛି, ମତ ହିରେ ଉଦେ ତୁହି, ତୋର ଅଙ୍ଗ ଯିଏ ମୋର ଅଙ୍ଗ ସିଏ, ଭିନ୍ନ ଭିନ୍ନ ଏଥି ନାହିଁ। ଏଇଟା ମୋର ଗହିରିଆ ତତ୍ତ୍ୱ, ଆ ବିଷୟରେ ବହୁତ କଥା ଅଛି, ଛାଡ଼ନ୍ତୁ। ତାପରେ ଅଛି କେଟାଲ। ସେଇଥିପାଇଁ କେଟାଲ ଅର୍ଥ ହେଉଛି ପଶୁ, ପଶୁପତ ଆହାର ବିହାର କରିବା। ଏ ପଶୁବତ ଆହାର ବିହାର ଯଦି କରିବେ, ଆପଣଙ୍କର ଯଦି ଆହାରରେ ସଂଯତ ନ ରହିବ, ବିହାରରେ ସଂଯତ ନ ରହିବ, ଆହାର, ନିଦ୍ରା, ମୈଥୁନ, ଭୟ, ଏ ଚାରୋଟି ଜିନିଷରୁ ଯଦି ଆପଣ ଧୀରେ ଧୀରେ ନିଜକୁ ମୁକ୍ତ ନ କରିବେ, ତେବେ ହବ କ'ଣ ନା ଆପଣ ଜ୍ଞାନେନ ହୀନା ପଶୁ ହି ସମାନ। ତେଣୁ ପଶୁବତ ରହିବେ। ତେଣୁ ସେଇଥିପାଇଁ ସବୁଠୁ ବଡ଼ କଥା ହେଉଛି ଯେ ଅଶୁଦ୍ଧ ଆହାରଠୁ ଆପଣ ଦୂର ରୁହନ୍ତୁ। ଅଶୁଦ୍ଧ ଆହାର କ'ଣ? ଶିବମୁନି ଭାରି ସୁନ୍ଦର ଭାବରେ ତାଙ୍କର ମୁନି ଲକ୍ଷଣରେ ଲେଖିଛନ୍ତି କ'ଣ ନା, ଯିଏ ନିଜର ପରିଶ୍ରମ ଦ୍ୱାରା ମାନସିକ ହଉ ବା ଶାରୀରିକ ହଉ, ଠିକ ନ୍ୟାୟ ଉଚିତ ମାର୍ଗରେ ରୋଜଗାର କରି ନିଜେ ଖାଏ, ତାହା ହେଉଛି ସଦ୍ଧନ ବା ଶୁଦ୍ଧ ଆହାର। ସେଥିପାଇଁ ଶିବମୁନିକୁ ଥରେ ନିମନ୍ତ୍ରଣ ହେଇଥିଲା ଆପଣଙ୍କର ସେ ଇଏ ରାଇରଙ୍ଗପୁର ଲାଇନରେ ସେ ଆସିଥାନ୍ତି ଆପଣଙ୍କର ସେଇଠି। ତାଙ୍କୁ ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ରାତିରେ ରହିଲେ ସେ ଶୁକ୍ରୁଳି କିମ୍ବା ରାଇରଙ୍ଗପୁର, ଏଇ ଦୁଇଟା ଭିତରେ ଯୋଉଠି ହେଇଥିବ। ତ ସେ ଏରିଆକୁ ବେଶୀ ଆସୁଥିଲେ। ତ ଯେତେବେଳେ ସନ୍ଧ୍ୟା ହେଇଗଲା, ତ ଜଣେ ଥିଲା ବାଲା ଧନୀ ଲୋକ, ସିଏ ତାଙ୍କୁ ନିମନ୍ତ୍ରଣ କଲେ ଯେ ଗୁରୁଜୀ, ଆଜି ଆମ ଘରେ ଭୋଜନ ହବ। ତ ଶିବମୁନି ନୀରବ ରହିଲେ। ଆଉ ସେପଟେ ମାହାନ୍ତ ଲୋକ ପ୍ରବଳ। ଜଣେ ମାହାନ୍ତ ଗରିବ ଲୋକ, ସେ କହିଲା, ଗୋଡ଼ ତଳେ ପଡ଼ିଯାଇଛି, ପଡ଼ିଯାଇ କହିଲା, ଗୁରୁଜୀ, ବହୁତ ଦିନରୁ ଆଶା ରଖିଥିଲି ମୁଁ ଆପଣଙ୍କୁ ଟିକେ ହାତରେ ଖୁଏଇଦେବି। ତ ଶିବମୁନି ତିରସ୍କାର କରିଦେଲେ ସେ ଧନୀ ଲୋକର ଖାଇବାଟାକୁ। ଇଏ ପୋଡ଼ି ଯାଇଥାଏ ରୁଟି ଆଉ ଡାଲି ନେଇକିରି ଆସିଛି, ଆସିକିରି ଖୁଏଇଲା ବେଳେ ତା ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ଆଉ ସିଏ ଖୋଉଥାଏ, ଶିବମୁନି କାନ୍ଦୁଥାନ୍ତି, ସେ କାନ୍ଦୁଥାନ୍ତି। ଇଏ ହେଉଛି ଭାବ। ତେଣୁ ସେଇଥିପାଇଁ ଭାବ ଆସେ ଅଜାଣତେ, କାହାକୁ କିଛି ନ କହି, ଝର ଝର ଝରେ ଲୁହ ବେନି ନୟନ ଭିଯାଇ, ଭାବେ ଭାବ ଥାଏ ରହି ଅଭାବକୁ ଦୂର, ଚାହିଁଲେ ବି ନଦୀ ସଇ ଅନୁଭବେ ସାର, ବିନା ବରସାରେ ଜଳ ନିରତେ ଅନ୍ତଦ୍ରବଇ, ଭାବ ଆସେ ଅଜାଣତେ କାହାକୁ କିଛି ନ କହି। ତେଣୁ ଅଶୁଦ୍ଧ ଆହାରରୁ ଆପଣ ପରିବର୍ତ୍ତନ ବା ନିଜକୁ ରକ୍ଷା ନ କଲେ ଆପଣ କେବେ ଇଏ ଯେଉଁ ବ୍ରହ୍ମର ଭାବନା ଆପଣଙ୍କ ଭିତରେ ଆସିବ ନାହିଁ। ଏ ଅଶୁଦ୍ଧ ଆହାର କ'ଣ? ଆଉ ଗୋଟେ କଥା ନା, ଦେଖନ୍ତୁ, ପ୍ରାୟ ଶିବମୁନି ନିରାମିଷାସୀ ଥିଲେ। ସେ ଜୀବନରେ ଆମିଷ ଖାଉନଥିଲେ, କିନ୍ତୁ ଆପଣମାନଙ୍କୁ ବାରଣ କରିନାହାନ୍ତି। ଆପଣମାନେ କିଏ କ'ଣ ଖାଉଥିବେ ମୁଁ ଜାଣିନି, କିନ୍ତୁ ଆପଣ ଜାଣିଛନ୍ତି ଏ ଯେଉଁ ଆମିଷ ଭୋଜନ ଆମେ କରୁଛୁ।